ଦେଖିବାରେ ଲାଗିଛି ମହାନଦୀ ଜଳ ବିବାଦ। ବାସ୍ତବ ରୂପ ନେଇପାରୁନି ତଳ ମୁଣ୍ଡରେ ବ୍ୟାରେଜ ନିର୍ମାଣ ପ୍ରସଙ୍ଗ। ଗ୍ରୀଷ୍ମରେ ଭୟଙ୍କର ଜଳକଷ୍ଟ ଆଉ ବର୍ଷାରେ ବନ୍ୟା ବିତ୍ପାତ ଭୋଗୁଛି ଓଡ଼ିଶା। ଟେଲ ଏବଂ ଉଦନ୍ତି ନଦୀ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ ପରେ ଏବେ କେଲୋରେ ଛତିଶଗଡ଼ର ନୂଆ ଆନିକଟ ନିର୍ମାଣକୁ ନେଇ ରାଜ୍ୟ ରାଜନୀତି ସରଗରମ। କାରଣ ପୂର୍ବରୁ ଛତିଶଗଡ଼ ତେଲ ନଦୀ ଉପରେ ଓଡ଼ିଶାର ଚନ୍ଦାହାଣ୍ଡି ସୀମାନ୍ତ ଖପରାଢ଼ି ନିକଟରେ ବ୍ୟାରେଜ ନିର୍ମାଣ କରୁଥିବା ବେଳେ ସୀତା ନଦୀ ନିକଟ ବ୍ୟାଘ୍ର ଅଭୟାରଣ୍ୟଠାରେ ଉଦନ୍ତି ନଦୀ ଉପରେ ବ୍ୟାରେଜ ନିର୍ମାଣ ପାଇଁ ପ୍ରସ୍ତାବ ରଖିଛି, ଯାହାଦ୍ୱାରା କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, ସୋନପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଏବଂ କଟକ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ପ୍ରକାଶ ପାଇଥିଲା। ଆଉ ଏବେ ମହାନଦୀର ଶାଖା ନଦୀ କୁହାଯାଉଥିବା କେଲୋ ନଦୀର ଉପର ମୁଣ୍ଡରେ ପ୍ରାୟ 5 କୋଟି ଟଙ୍କା ବ୍ୟୟରେ ଦ୍ୱିତୀୟ ଆନିକଟ ନିର୍ମାଣ କରୁଛି ଛତିଶଗଡ଼, ଯାହାଦ୍ୱାରା ଝାରସୁଗୁଡ଼ା ଲଖନପୁର ଅଞ୍ଚଳର କନକତୋରା, ପିଥିଣ୍ଡା, ବାଦିମାଲ ଭଳି ଅନେକ ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ପ୍ରକାଶ ପାଇଛି। ନେତନାଙ୍କର ପାଖେ ଗୋଟେ ଫେର ଆନିକଟ ନିର୍ମାଣ କରୁଛେ ଛତିଶଗଡ଼ ସରକାର, ଯଦ୍ୱାରା ଯେନ୍ କେଲୋ ନଦୀର ଯେନ୍ ଟିକେ ମିକେ ଚିରସ୍ରୋତା ଧାରା ଯେନ୍ ଟିକେ ମିକେ ବହି ଆସୁଥିଲା ସେ ଧାରାଟା ପୁରା ଭାବେ ବନ୍ଦ ହୋଇଯିବା, ଯଦ୍ୱାରା ଇ ଅଞ୍ଚଳର ମତ୍ସ୍ୟଜୀବୀ ଏବଂ ଚାଷୀ ଏବଂ ତାଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବା। କେଲୋ ନୁହେଁ, କେଲୋ ସାଙ୍ଗେ ସାଙ୍ଗେ ମହାନଦୀରେ ବି ଆପଣମାନେ ଜାଣିଛନ୍, ଆଗରୁ ଯେନ୍ ବ୍ୟାରେଜ ବନେଇଛେ ଛତିଶଗଡ଼ ସରକାର ସେଟା ବି ଆମର ଅଞ୍ଚଳକେ ବହୁତ ବଡ଼ ପ୍ରଭାବ ପକାଉଛେ। ତାର ସାଙ୍ଗେ ଏବେ କେଲୋ ଉପରେ ଆକ୍ରମଣ କଲାନ ଛତିଶଗଡ଼ ସରକାର, ଯାହାଦ୍ୱାରା କି ଆମର ଯେନ୍ ଚାଷୀମାନଙ୍କର ଉପରେ, ମତ୍ସ୍ୟଜୀବୀମାନଙ୍କର ଉପରେ, ସ୍ଥାନୀୟ ଜନସାଧାରଣଙ୍କ ଉପରେ ତାର ବହୁତ ବଡ଼ ପ୍ରଭାବ ପଡ଼ବା। ଆଉ ଏବେ ନଜର ପକାନ୍ତୁ ମହାନଦୀ ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ କରି ବର୍ଷା ଦିନେ ସମୁଦ୍ରକୁ ବୋହିଯାଉଥିବା 52% ପାଣିକୁ ଅଟକାଇବା ପାଇଁ କିପରି ମାଷ୍ଟର ପ୍ଲାନ କରିଥିଲେ ରାଜ୍ୟ ସରକାର। ତଥ୍ୟ ଅନୁଯାୟୀ 7ଟି ବଡ଼ ବ୍ୟାରେଜ ସହ 30ଟି ସ୍ଥାନରେ ନଦୀ ମଧ୍ୟରେ ଜଳାଶୟ କରିବାକୁ 2017ରୁ ଘୋଷଣା କରାଯାଇଥିଲା। ଗୋଧନେଶ୍ୱର, ଦେଓଗାଁ, କପାସିରା, ଖଇରମାଳ, ସୁବଳୟା, ମଣିଭଦ୍ରା, ମୁଣ୍ଡଳି ଭଳି 7ଟି ସ୍ଥାନରେ ବ୍ୟାରେଜ ନିର୍ମାଣ କରିବାକୁ ଘୋଷଣା କରାଯାଇଥିଲା। ଏହା ବାଦ୍ ନଦୀ ଭିତରେ ଜଳାଶୟ ଲାଗି 18ଟି ଛୋଟ ପ୍ରକଳ୍ପ ପାଇଁ 100 କୋଟି, 9ଟି ବୃହତ୍ ପ୍ରକଳ୍ପ ପାଇଁ 100ରୁ 500 କୋଟି ଏବଂ 2ଟି ଜମ୍ବୋ ପ୍ରକଳ୍ପ ପାଇଁ 500 କୋଟିର ଘୋଷଣା କରାଯାଇଥିଲେ ବି ଗୋଟିଏ ବି ପ୍ରକଳ୍ପ ବାସ୍ତବ ରୂପ ନେଇପାରିନି। 22 ବର୍ଷ ହୋଇଗଲା ଓଡ଼ିଶା ସରକାରକୁ, ବିଜୁ ଜନତା ଦଳ ସରକାରକୁ, ତାକୁ ଆଖିରେ ଦେଖାଯାଉନି ନା କ'ଣ, ନା କ'ଣ ଓଡ଼ିଶାବାସୀଙ୍କୁ ଏଇ ପ୍ରକାର ମରୁଭୂମିରେ ରଖିବାକୁ ଚାହୁଁଛି, ଏଇଆ କରିଦେବି ସେଇଆ କରିବି କହିଲା, କିନ୍ତୁ ଏବେ ଯାଏ ଦେଖନ୍ତୁ ସେ କୌଣସି ଗୋଟେ ବି ବ୍ୟାରେଜ ବାନ୍ଧି ପାରିଲା ନାହିଁ। ସମୁଦ୍ରକୁ ସବୁ ପାଣି ଚାଲିଯାଉଛି, ତାକୁ ଅଟକେଇକରି ମାନେ ରଖିପାରୁନାହାନ୍ତି, ସେଇଟା କାହିଁ କହୁନାହାନ୍ତି? ନବୀନ ବାବୁ ଚାହିଁଥିଲେ କ'ଣ ମହାନଦୀ ପାଣି ଯାଇକରି ଆଉ ବାକି ବୈତରଣୀ ବ୍ରାହ୍ମଣୀ ଯେତେ ନଦୀ ଅଛି ସବୁ ପାଣି ଯାଇକରି କ'ଣ ପଡ଼ିଯିବ ସମୁଦ୍ରରେ? ସେମାନେ ଅଟକେଇକି ରଖିପାରିଲେନି 22 ବର୍ଷ ମଧ୍ୟରେ? ନୋ ଚେକ୍ ଡ୍ୟାମ୍, ନୋ ବ୍ୟାରେଜ, କିଛି ନାହିଁ। ମୁଁ କଂଗ୍ରେସ ଭାଇମାନଙ୍କୁ ଅନୁରୋଧ କରିବି, ଆମର ଦଳ ଏଇ ଯେଉଁ ରାଜ୍ୟରେ ଯେଉଁମାନେ କଂଗ୍ରେସ ଭାଇମାନେ ଅଛନ୍ତି, କଂଗ୍ରେସ ଦଳର, ସେମାନେ ବି ତାଙ୍କର ଯେହେତୁ କଂଗ୍ରେସ ସରକାର ଅଛି ତାଙ୍କ ସାଙ୍ଗେ ଆଲୋଚନା କରିବା କଥା। ଅବୈଧ ଭାବେ ସେମାନେ ବାରମ୍ବାର ସେ ଯେଉଁ ତିଆରି କରୁଛନ୍ତି ସେଟା ଉଚିତ କଥା ନୁହେଁ, ସେଟା ଆଗାମୀ ଦିନ ନିଶ୍ଚିତ ଭାବରେ ତାର ପ୍ରତିବାଦ। ଛତିଶଗଡ଼ 2008 ମସିହାରୁ ମହାନଦୀର ଉପର ମୁଣ୍ଡରେ ବନ୍ଧ ବାନ୍ଧି ପାଣି ଅଟକାଇବା କାମ ଆରମ୍ଭ କରିଥିବା ବେଳେ 2017ରେ ଭାଙ୍ଗିଥିଲା ରାଜ୍ୟ ସରକାରଙ୍କ ନୀତ। 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମହାନଦୀକୁ ମା ବୋଲି କହି ଆରମ୍ଭ କରିଥିଲେ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଆଉ ଏହାପରେ ଆପୋଷ ଆଲୋଚନାଠାରୁ ଦୂରେଇ ରହି କେବଳ ଟ୍ରିବ୍ୟୁନାଲ ନାଁରେ 5 ବର୍ଷ ଗଡ଼ାଇ ଦେଇଛନ୍ତି ସରକାର, ଯାହାଫଳରେ କେବଳ ଛତିଶଗଡ଼ ନୁହେଁ ଆନ୍ଧ୍ର ବି ଓଡ଼ିଶାର ବଂଶଧାରା ଉପରେ ହକ୍ ଜାହିର କରିଆସୁଛି। ଝାରସୁଗୁଡ଼ାରୁ ରବିନାରାୟଣ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।